ଅଙ୍ଗନବାଡ଼ି ପେନ୍ସନ୍ ପାଉଥିଲା ବେଳେ ଆମର କାହିଁକି ପେନ୍ସନ୍ ନାହିଁ ସରକାର ତୁମେ ଜବାବ ଆମେ ବାରମ୍ବାର ଅବହେଳିତ ହେଉଛୁ ରାଜ୍ୟର ପ୍ରାଥମିକ ଶିକ୍ଷକ ଓଲ୍ଡ ପେନ୍ସନ୍ ଲାଗୁ କରନ୍ତୁ ଆମେ ଚାହୁଁଛୁ କାରଣ ନ୍ୟୁ ପେନ୍ସନ୍ ଯେଉଁ ଅଛି ସେ ସ୍କିମ୍ରେ ଅବସର ନେଲା ପରେ ଜଣେ ଶିକ୍ଷକ ମାତ୍ର 612 ଟଙ୍କା ପାଉଛି ଯାହାକି ତାର ପରିବାର ଚଳିବା ପାଇଁ ବହୁତ କଷ୍ଟ ହେବ କାରଣ ବାର୍ଦ୍ଧକ୍ୟ ଭତ୍ତାଟି ବି ବହୁତ କମ୍ ତେଣୁ ଆମେ ସରକାରକୁ ନିବେଦନ କରୁଛୁ ଆମକୁ ଓଲ୍ଡ ପେନ୍ସନ୍ ଦିଆଯାଉ ଏବଂ ଆଉ ଗୋଟେ ଦାବି ରହିଛି ଯେଉଁଠି ରାଜ୍ୟ ସରକାର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି ଆମେ ଚାହୁଁଛୁ କେନ୍ଦ୍ରୀୟ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟ ଅନୁସାରେ ପ୍ରାଇମେରୀ ଟିଚରଙ୍କୁ ମଧ୍ୟ 42 ଗ୍ରେଡ୍ ପାଇଁ ଅନୁସାରେ ଦରମା ଦିଆଯାଉ ଏବଂ ଆଉ ଗୋଟେ ରହୁଛି ବଦୋଇ ନୀତି ନିୟମ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ଶିକ୍ଷୟତ୍ରୀ 15 ବର୍ଷ 20 ବର୍ଷ ରହୁଛନ୍ତି ଆମେ ବଦଳି ହେଉନୁ କିନ୍ତୁ ଯେତେବେଳେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବାହାରୁଛି ଆପଣମାନେ ବହୁତ ଗୁଡ଼ାଏ ରଖିଛନ୍ତି ଗାଇଡ଼ଲାଇନ୍ ଯେଉଁଟାକି ସମାନ ଷ୍ଟ୍ରିମ୍ ହେଇଥିବ ବିଏକୁ ବିଏ ହେଇଥିବ ସିଟିକୁ ସିଟି ହେଇଥିବ ସାଇନ୍ସକୁ ସାଇନ୍ସ ହେଇଥିବ ଆର୍ଟ୍ସକୁ ଆର୍ଟ୍ସ ହେଇଥିବ ତେଣୁ ଆମେ ଚାହୁଁଛୁ ଏହାକୁ କୋହଳ କରାଯାଉ ଏବଂ ଆମେ ଯଦି ଏହାକୁ କୋହଳ ନ କରାଯାଏ ଆଗାମୀ ଦିନର ଆନ୍ଦୋଳନ ତୀବ୍ରତର ହେବ ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଏସବୁ ଡିମାଣ୍ଡ ଆମକୁ ପୂରଣ କରାଯାଉ ଆମେ ଆଜି ଏଇ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛୁ ଯେ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ଏବଂ ସାଂସଦମାନେ ମାତ୍ର 5 ବର୍ଷ କାଳ ରହିଲେ ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁଛି କିନୁ ଅର୍ଥାତ୍ ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନେ 30ରୁ 35 ବର୍ଷ କାର୍ଯ୍ୟ କଲା ପରେ ସେମାନେ ସରକାର ଯେଉଁ ନୂତନ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ସେଥିରେ ମାତ୍ର 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି ତେଣୁ ଆମେ ଦାବି କରୁଛୁ ସରକାର ତୁରନ୍ତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ ଦ୍ୱିତୀୟଟା ଆମେ ଦାବି କରୁଛୁ ଯେ ସରକାର ଯେଉଁ ବିଦ୍ୟାଳୟ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ସେଥିରେ ଶିକ୍ଷକମାନଙ୍କୁ ଯେଉଁ ହାରରେ ଦରମା ଦେଉଛନ୍ତି ପ୍ରାଥମିକ ବିଦ୍ୟାଳୟକୁ ଓଡ଼ିଶାରେ ସେହି ହାରରେ ଦରମା ଦିଅନ୍ତୁ ଏବଂ ଆଉ ତୃତୀୟ ଦାବି ମଧ୍ୟ ଆମେ କରୁଛୁ ଠିକା ଚୁକ୍ତି କାର୍ଯ୍ୟକାଳକୁ ଯେଉଁ 6 ବର୍ଷ କାର୍ଯ୍ୟକାଳକୁ ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଆମେ ଦାବି କରୁଛୁ ଏବଂ ବିଭିନ୍ନ ଦାବି ମଧ୍ୟ ଅଛି ସରକାର ତୁରନ୍ତ ତାକୁ ନ ମାନିଲେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେଥିରେ ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼ିବୁ ଗାଁ ଗହଳିକି ଯିବୁ ଏବଂ ଯଦି ସରକାର ପୁଣି ନ ମାନିଲେ ତାହେଲେ ଓଡ଼ିଶାର ଯେତେ ସରକାରୀ କର୍ମଚାରୀ ଅଛନ୍ତି ଶିକ୍ଷକ ଅଛନ୍ତି ସମସ୍ତ ସଂଗଠନକୁ ମିଶାଇ ଏକ ବୃହତ୍ତର ଆନ୍ଦୋଳନ ଆଗାମୀ ଦିନରେ ଗଢ଼ି ତୋଳିବୁ ଏହା ହେଉଛି ଆମର ଦାବି।